ଦୀର୍ଘ 2 କିଲୋମିଟର ପାହାଡ଼ିଆ ରାସ୍ତା ଚାଲିଲା ପରେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବରିପାଳ ପଞ୍ଚାୟତର ଦୁର୍ଗମ ଅଞ୍ଚଳର ଏରିଆରେ, ଯେଉଁଠାରେ କି ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ, ନା ରାସ୍ତା ଅଛି, ନା ପାନୀୟ ଜଳର ସୁବିଧା ଅଛି, ନା ବିଦ୍ୟୁତ ଅଛି। ତେବେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା ଏ ଦୁର୍ଗମ ଅଞ୍ଚଳରେ। ରାଜ୍ୟ ସରକାରଙ୍କ ବିକାଶ ନାରାକୁ ଶକ୍ତ ଚାପୁଡ଼ା, 24 ବର୍ଷ ସରକାରର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଲୋକେ ପାଉଛନ୍ତି କଷଣ, ସରକାର ମାରୁଛନ୍ତି ଭାଷଣ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମାଦିଳିଆ ସାହିରେ ଅପହଞ୍ଚ ବିକାଶ, ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ 200ରୁ ଅଧିକ ପରିବାର, ପକ୍କା ରାସ୍ତା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଦିଳିଆ ସାହି ବାସିନ୍ଦା। ବଡ଼ ପ୍ରଶ୍ନ, କାହିଁକି ଗାଁକୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି ରାସ୍ତା? ପାହାଡ଼ିଆ ରାସ୍ତା ଏବଂ ବିଲଡିହାରେ ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଦୁର୍ଗମରେ ରାସ୍ତା ନଥିବାରୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ବିଭିନ୍ନ ସମୟରେ ଖଟିଆ କିମ୍ବା ବାଇକ୍ରେ ବୁହା ହେଉଛନ୍ତି ରୋଗୀ। ପାଣି ବି ବହୁତ କଷ୍ଟ, ତାପରେ ଯିବା ଆସିବା ପାଇଁ ରାସ୍ତା ବି ନାହିଁ। ରୋଗୀ ପେସେଣ୍ଟ ହେଲେ ଆମେ ଏଇଠି ବୋଇକି ନିଅନ୍ ଦାନ୍ତୁଆଣୀ ପର୍ଯ୍ୟନ୍ତ, ସେଇଠୁ ଯାଇକିରି ଗାଡ଼ିରେ ନିଅନ୍। ଆର ସାହି ଦୁବୁଲାହାଡ଼ିରେ ଅଛି ଅଙ୍ଗନବାଡ଼ିଟା, ସେଇଠି ଛୁଆମାନେ ଯାଉଛନ୍ତି ଚାଲି ଚାଲିକା, ବକଟେ ବକଟେ ଛୁଆ। ପାଣି ଚାଲି ଗରାର ପାଇଁ ନା, ପାଣି କୂଅରୁ ଅଛି ସେମିତି ଗର, କିଏ ଆଗେ ଗଲା ସିଏ ଯାହା ନହେଲେ ଅଧା ଗର ଆଣିବ ପୁଣି ଆସିବ ଘରକୁ, ଆହୁରି କେତେ 5 ମିନିଟ୍ କି 10 ମିନିଟ୍ ପୁଣି ଆଉ ଜଣେ ଯିବ, ସିଏ ଧରିକି ଆସିବ ଯାହା ନହେଲେ ଅଧା ଘରକୁ, ଆଉ ତାହେଲେ କିଛି ନାହିଁ। ଇଏ ପାଣିର ଶୋଷରେ ମରୁଥିବ କିଏ ନାହିଁ ଆଜ୍ଞା, ଆମ ଗାଁରେ କିଛି ସୁବିଧା ନାହିଁ। ଆମେ 8-10 କିଲୋମିଟର ଯାଇକି ଆମେ ରାସନ ଚାଉଳ ଆଣୁଛୁ ଆଜ୍ଞା। ଆମେ ନେତା ଏ ବର୍ଷ ଆସିଲେ ଆମେ ଆମ ବାପା ମାଆଙ୍କୁ ଆମେ କହିବୁ ଭୋଟ ଦେବେ ନାହିଁ। 2024 ସୁଦ୍ଧା ପ୍ରତି ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ପ୍ରଚାରରେ ଲୋକଙ୍କ ପାଖରେ ପାଣି ପହଞ୍ଚୁଛି, ଗ୍ରାଉଣ୍ଡରେ ବେସାହାରା ଗରିବ। ଦୁର୍ଗମ ଇଲାକାରେ ଚୁଆର ଗୋଳିଆ ପାଣି ଲୋକଙ୍କ ଶୋଷ ମେଣ୍ଟାଉଛି, ସେପଟେ ବିଦ୍ୟୁତ ସଂଯୋଗ ନଥିବାରୁ ଅନ୍ଧାରରେ ଲୋକଙ୍କ ଜୀବନ ବିତୁଛି। ଆମେ ଚାହୁଁଛୁ ଯେ ଭୋଟ ଆଗରେ ରାସ୍ତା, ଟିୟଲ, ବିଦ୍ୟୁତ ଦେଇଦେଲେ ଆମେ ସେମାନଙ୍କୁ ସାହାଯ୍ୟ କରିବୁ, ନହେଲେ ସାହାଯ୍ୟ କରିବୁ ନାହିଁ। ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ପାଣିର ବ୍ୟବସ୍ଥା କରାଯାଇ, ଡିପିପିରେ ଦିଆହେଇଛି, ଏବେ କୂଅଟି ହେଇପାରିବ। ରାସ୍ତାର ସମସ୍ୟା ରହିବ, ଏଇଟା ରିଜର୍ଭ ଜଙ୍ଗଲ, ଫରେଷ୍ଟ କ୍ଲିୟରାନ୍ସ ଦେଉନାହାନ୍ତି। ସେ ପାଖରେ ଗୁଡ଼ାଏ ଗାଁ ବି ଅଛି, ଆମେ ଚେଷ୍ଟା କରୁଛୁ ସେଠି ଦେଇଥିଲୁ IPA 25 ଲକ୍ଷ ଟଙ୍କା ଦିଆହେଇଥିଲା, ସେ କାମ ବିଟେ ହେଇପାରିଲା ନାହିଁ, ଫରେଷ୍ଟ କ୍ଲିୟରାନ୍ସ ଆସିଲା ନାହିଁ। ତେଣୁ ଯେକୌଣସି ପରିସ୍ଥିତି ଚେଷ୍ଟା କରୁ ପାଣିର ସମସ୍ୟାଟା ଦୂର କରିବା ପାଇଁ। ନିର୍ବାଚନ ଆସିଲେ ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକାନ୍ତି ଜନପ୍ରତିନିଧି, କିନ୍ତୁ ନିର୍ବାଚନ ପରେ ନା ଦେଖା ମିଳେ, ନା ପ୍ରତିଶ୍ରୁତି ପୂରଣ ହୁଏ। ତେବେ ଦେଖିବାର ବିଷୟ, କେବେ ସରକାରଙ୍କର ଦୃଷ୍ଟି ଏଇ ଗାଁ ଉପରେ ପଡ଼ିବ ଏବଂ ଏମାନେ ସମସ୍ତ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସମସ୍ତ ମୌଳିକ ସୁବିଧା ପାଇପାରିବେ। ଆନନ୍ଦପୁର ସତୀ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।